ହ୍ୟାଲୋ, ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ବ୍ଲଗ୍ ପିଏସ୍ ବ୍ଲଗ୍କୁ। ଆଜିର ଏଇ ବ୍ଲଗ୍ରେ ମୁଁ ଗୋଟେ ସହଜିଆ ରେସିପି ସେୟାର କରିଛି। ସେଇ ରେସିପି ଆପଣ କେବଳ 2-3 ମିନିଟ୍ରେ ବନେଇ ପାରିବେ, 5 ମିନିଟ୍ ବି ଲାଗିବନି। ସେଇଥିପାଇଁ ଆମକୁ ପୁରୁଣା ଭାତ ଥିବା ଦରକାର। ତାପରେ ଗୋଟେ ପ୍ୟାନ୍ରେ ଘିଅ ନେବେ, ଘିଅରେ ଛୁଙ୍କ କରିବା ପାଇଁ ଜିରା, ଶୁଖିଲା ଲଙ୍କା, ଆପଣ କଞ୍ଚା ଲଙ୍କା ଚାହିଁଲେ ବି ନେଇପାରିବେ, ଭୃଷଙ୍ଗ ପତ୍ର, ଆଉ ହିଙ୍ଗୁ ମଷ୍ଟ ନେବେ। ହିଙ୍ଗୁର ଟେଷ୍ଟ ଏଇ ରେସିପିରେ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଛୁଙ୍କ କରିସାରିଲା ପରେ ଆମ ହିସାବରେ ଲୁଣ ନେବା। ଲୁଣ ପରେ ଆମେ ଦହି କିମ୍ବା ଲେମ୍ବୁ ଆଉ ପାଣି ନେଇପାରିବା, ସେଇଟା ବହୁତ ଟେଷ୍ଟି ଲାଗେ। ତା ସହିତ ଆମେ କିଛି ବି ଏମିତି ମିକ୍ସଚର୍ ଫିକ୍ସଚର୍ ଲଗେଇକି ବି ଖାଇପାରିବା, ନହେଲେ କାକୁଡ଼ି ଫାକୁଡ଼ି ଏମିତି କିଛି ଭଜା ସହିତ ଥିଲେ ତ ବହୁତ ବେଷ୍ଟ ଲାଗେ। ମୁଁ ବର୍ତ୍ତମାନ କେନିଆର ଡିଫରେଣ୍ଟ ଡିଫରେଣ୍ଟ ବ୍ଲଗ୍ ସେୟାର କରୁଛି। ଆପଣ ମୋର ଚ୍ୟାନେଲକୁ ଥରେ ଦେଖିକି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଠି କେନିଆରେ ଲାଇଫଷ୍ଟାଇଲ୍ ଆଣ୍ଡ ଭେଜିଟେରିଆନ୍ ଫୁଡ଼୍ର ଫୁଡ଼୍ କେମିତି ଆଭେଲେବଲ୍ ହେଉଛି ଆଣ୍ଡ ଆମର ଲାଇଫଷ୍ଟାଇଲ୍ କେମିତି ରହୁଛି, ଆଉ ଏଠି ଡିଫରେଣ୍ଟ ଟେମ୍ପଲ୍ ହିନ୍ଦୁ ଧର୍ମ କେମିତି ଚାଲିଛି, ଆମେ କେମିତି ଡିଫରେଣ୍ଟ ଏସବୁ କରୁଛୁ, ଡିଫରେଣ୍ଟ ପ୍ଲେସେସ୍କୁ ଯାଇଛୁ, ସେଇ ଉପରେ ଭିଡ଼ିଓ ବନେଇଛି। ଆପଣ ନିଶ୍ଚୟ ଭାବେ